ଯଦି ଏ ସ୍ଥାନ ପରିତ୍ୟାଗ କରି ଆମେ ଅନ୍ୟତ୍ର ରଚିବା ତାହେଲେ ବ୍ରାହ୍ମଣ ମାନେ ଆସି ତାଙ୍କର ପାଉନ ପାଇଁ ଆମ ନିକଟରେ ବହୁତ ଜଞ୍ଜାଳ କରିପାରିବେ। ବ୍ରାହ୍ମଣ ମାନେ ଫେରି ଆସିବା ପୂର୍ବରୁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନରେ କରିବା ये भाभी ने आपको हमको विदा कर दे से पड़ेगी काय भाई वाली कोई तो मैं हम बावला वाला बाबू दे तो आसी बोले हम दफिना उन्हें काम को दे दियो तुम्हें चाहिए हम बाटे तमे जा हां ମୁଁ ଆପଣ ମାନଙ୍କୁ ପ୍ରଥମରୁ କହିଛି ଆମେ ତିନି ଜଣ ହେଉଛୁ ଘନଚାରୀ ହୁଏ ତୁମ ଘାସ ଚାରି ହୁଏ ଯାହା ହୁଅ ନା ନାଇଁ ଆମର ଚାଉଳ ଦରକାର ଆମ ଦକ୍ଷିଣା ଦିଅ ତୁମେ ଆମେ ତମ ବାଟେ ତମେ ଶୁଣ ବ୍ରାହ୍ମଣୀ ଆମେ ଏତେ ଗୁଡ଼ିଏ ଦକ୍ଷିଣା ପାଇବୁ କେଉଁଠୁ ପାଇବ ତ କହୁଥିଲ ପାଇବ ତୁମେ କଣ ଜାଣିନଥିଲ ପାଉଣା ଦବାକୁ ପଡିବ ଆମ ତିନି ଜଣଙ୍କ ଉପରେ ଥରକ ପାଇଁ ଦୟା କରନ୍ତୁ ଦୟା ଫୟା କିଛି ନାହିଁ ବାବୁ ଆମକୁ ଏଠାରୁ ଯିବାକୁ ଦିଅନ୍ତୁ ଦୟା Boya,